Tehnya nawa bolog video tes sana te sagun daramiti tehendi setrakna badam pahad ar ma sai poro purat অভিযান ko chalu ka abo ma thana badam pahad rin প্রশাসনিক ko আর সাথে aborin pathoi gidra ko সাথে boyha ko sanam ko ma sai poro purat sojeton re ko samilakna संचिता धनକୁ ନେବେ ଉଠାଇ ସାଇବର ଅପରାଧ ବାବଦରେ ଯୁବବନ୍ଧୁ ମାନେ ସରଳ ଲୋକଙ୍କୁ କରା ସଚେତନ ସେମାନେ ଆଉ ହେବେନି ହିନୀମାନ ସାଇବର ଅପରାଧୀଙ୍କୁ ମିଳିବ କଠୋର ଦଣ୍ଡ ସବୁ ଯୋଜନା ତାଙ୍କରି ଖଣ୍ଡ
udah deh. Jiwe aja. ମହାଦେବଙ୍କ ଦ୍ୱାରା ଶୁଭ ଉତ୍ପାଦନ କରାଯାଇଛି। ଏହାପରେ ପରେ ମୁଁ ଅନୁରୋଧ ରଖିବି ଆମର ବାଦାମ ପାହାଡ଼ ହାଇସ୍କୁଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଦାମ ପାହାଡ଼ର ଛୁଆମାନେ ସେମାନେ କୁନି କୁନି ଛୁଆମାନେ ଆମର ଅତିଥି ମଞ୍ଚାସୀନ ଅତିଥିମାନଙ୍କ ପାଇଁ ଗୋଟିଏ ୱେଲକମ୍ ସଙ୍ଗ ଧରି ଆସିଛନ୍ତି। ତେଣୁ ଆମେ ସମସ୍ତେ সেই ওয়েলকম সং দ্বারা আমার মঞ্চাসীন অতিথি মানুষ স্বাগত করা। বাদাম পাহাড়র কুনি কুনি ছুয়া মানে আমার অতিথি মান গোটে ওয়েলকম সং গীত ধরিকি আসছেন বাদাম পাহাড় হাইস্কুল ছুয়া মানে বর্তমান আসি নিজ নিজের ওয়েলকম ডান্স প্রদর্শন কর। ଭୋଗରା କଡ଼େ ଯେତେ ମାଡ଼େ ସେତେ ମାନେ ଆମେ ଯେତିକି ଆଗକୁ ଯାଉଛୁ ଆମେ ସେତିକି ପରିମାଣରେ ଆମେ ପଛଘୁଞ୍ଚା ଦେଉଛୁ ପଶ୍ଚାତଧାବନ କରୁଛୁ। ତାର କାରଣ କ'ଣ? ଧନକୁ ଆମେ ସଞ୍ଚୟ ଖାତାରେ ସଞ୍ଚୟ କରି ରଖୁଛୁ। ଆମର ଟିକେ ଅସାବଧାନତା ପାଇଁ ସେ ସାଇବର ଅପରାଧୀମାନେ ଆମର ପଇସାକୁ ଅଚିରେ ଚୋରି କରିଦେଉଛନ୍ତି, ଆମକୁ ଠକି ଦେଉଛନ୍ତି ଏବଂ ଆମେ ସର୍ବସ୍ୱାନ୍ତ ହେଇଯାଉଛୁ। ଆମେ ଯେଉଁ ପଇସା ଆମର ଉତ୍ତର ପିଢ଼ି ପାଇଁ ସଞ୍ଚୟ କରି ରଖିବା କଥା, ଆମର ପୁଅ ଝିଅ ପାଇଁ ସଞ୍ଚୟ କରି ରଖିବା କଥା, ସେଇ ପଇସାକୁ ଚୋରମାନେ ଯଦି ବସି ବିନା କୌଣସି କଷ୍ଟରେ ଯଦି ନେଇଯିବେ ସେଟା କୌଣସି ବି ଗୁଣରେ ଗ୍ରହଣୀୟ ନୁହଁ। ତେଣୁ ଆମର ଓଡ଼ିଶା ସରକାର ଯଦିଓ ଓଡ଼ିଶାରେ ସାଇବର ଅପରାଧର ମାତ୍ରା ଅନ୍ୟ କୌଣସି ରାଜ୍ୟ ତୁଳନାରେ କମ୍, ତଥାପି ଆମର ରାଜ୍ୟ ସରକାର ଆପଣମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଓଡ଼ିଶାର ମାଆମାନଙ୍କ ପାଇଁ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଚିନ୍ତା ପ୍ରକଟ କଲେ। କାରଣ ସାଇବର ଅପରାଧୀ ସେ ଜାଣେ ନା ଇଏ ଛୋଟ ପିଲା ନା ବୁଢ଼ା, ସେ ଜାଣେ ନା ଇଏ ଧନୀ ନା ଗରିବ, ସେ ଜାଣେ ନା ଇଏ ସାକ୍ଷର ନା ନିରକ୍ଷର, ସେ ଆବାଳ ବୃଦ୍ଧ ବନିତା, ସେ ସମସ୍ତଙ୍କୁ ସେ ଠକି ଚାଲେ। ସେ ପିଲାମାନଙ୍କର ବି ଆଜିକାଲି ସଞ୍ଚୟ ଖାତା ରହୁଛି। ଯଦି ଆମେ ଦେଇଦେବା ତାଙ୍କୁ OTP ଦେଇଦେବା ଚୋରକୁ, ତାହେଲେ ଆମର ପଇସା ସାଙ୍ଗେ ସାଙ୍ଗେ ଚାଲିଯିବ। ତେଣୁ ଓଡ଼ିଶା ସରକାର ଏକ ଚିନ୍ତା ପ୍ରକଟ କଲେ କିଭଳି ଭାବରେ ଆମର ଓଡ଼ିଶାର ଜନସାଧାରଣ ପୁରପଲ୍ଲୀ ଠାରୁ ସହର ଯାକେ ସମସ୍ତ ଲୋକମାନେ କିଭଳି ଭାବରେ ସାଇବର ଠକ ଠାରୁ ଦୂରେଇ ରହିପାରିବେ, ସେଥିପାଇଁ ଚିନ୍ତା ପ୍ରକଟ କଲେ ଏବଂ ସେ ଦାୟିତ୍ୱ ଦେଲେ ଆମର ଓଡ଼ିଶା ପୋଲିସକୁ। ସେ କହିଲେ ଯେ ଆପଣମାନେ ଗାଁ ଗହଳିକୁ ଯାଇ ତୃଣମୂଳ ସ୍ତରରେ ବିଭିନ୍ନ ବ୍ଲକ ବୁଲି ପଞ୍ଚାୟତ ବୁଲି ଲୋକମାନଙ୍କୁ ସଚେତନ କରାନ୍ତୁ।